Hi guys, welcome to my mini vlog. So ମୁଁ ଏବେ ବାହାରି ସାରିଥିଲି ମୋ ରୁମ୍ରୁ। ମୁଁ ଯେବେ ରେଲୱେ ଷ୍ଟେସନରେ ପହଞ୍ଚିଲି, ମୁଁ ଦେଖିଲି ବହୁତ ହିଁ ଭିଡ଼ ଥିଲା। ଆଉ ମୁଁ ଆଜି ଭାବୁଥିଲି ଟ୍ରେନରେ ଯାଇପାରିବି କି ନାହିଁ, ପୁରୀରେ ପହଞ୍ଚି ପାରିବି କି ନାହିଁ। କାଲି ଯେହେତୁ ରଥଯାତ୍ରା ଥିଲା, ବହୁତ ହିଁ ଜାମ୍ ଥିଲା। ମୁଁ ଟିକେ ଲେଟ୍ କରିଥିଲେ ଟ୍ରେନ ଛାଡ଼ି ଦେଇଥାନ୍ତା। ଲାଖ ଲାଖ ଶୁକର କି ମୁଁ ଟ୍ରେନରେ ବସିଲା ପରେ ଟ୍ରେନଟି ଛାଡ଼ିଲା। ମୁଁ ଟିକେ ନିଶ୍ୱାସ ମାରି କହିଲି, "ହେ ପ୍ରଭୁ, ମତେ ବଞ୍ଚେଇ ଦେଲ, ନହେଲେ ମୁଁ କାଲି ତ ଦର୍ଶନ ଆପଣଙ୍କର ପାଇନଥାନ୍ତି।" 6.5। ପୁରାଟା ନେବି। ଟ୍ରେନରେ ବସିଥିବା ଆଣ୍ଟି ଅଙ୍କଲଙ୍କ ସହ କଥା ହେବା ପରେ ଜାଣିଲି, ସେମାନେ ରଥଯାତ୍ରା ପାଇଁ ୱେଷ୍ଟବେଙ୍ଗାଲରୁ ଆସିଛନ୍ତି। ସତରେ ସେମାନଙ୍କର ଲାଙ୍ଗୁଏଜ ସତ ମୁଁ କହିପାରୁନଥାଏ, କିନ୍ତୁ ବୁଝିପାରୁଥାଏ ତାଙ୍କ ମନର କଥା। ସେମାନେ ସତରେ ବହୁତ ହି ଧାର୍ମିକ ଲୋକ ଥିଲେ। ଆଉ ମୁଁ ତାଙ୍କ ସହ କଥା ହେବା ପରେ ମତେ ବହୁତ ହି ହାପି ଲାଗିଲା। ଦେନ୍ ମୋର ଦିନଟି ବହୁତ ହି ଭଲ